ଏ ହେଉଛି ଦୀନବନ୍ଧୁଙ୍କ ଦଦରା ଘର। ଏହି ଘରେ ବିଧବା ମା ଓ ଦୁଇ ଭଉଣୀଙ୍କ ସହ ରୁହନ୍ତି ଦୀନବନ୍ଧୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗାଁରେ ରହିଥାନ୍ତି ଏହି ପରିବାର। ବାପା ସନାତନଙ୍କ ମୃତ୍ୟୁ ପରେ ଅତି ଦୟନୀୟ ଭାବେ କଟୁଛି ଜୀବନ। ସମ୍ବଳ କହିଲେ ଜମି, ମାତ୍ର ଅର୍ଥ ଅଭାବରୁ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରୁନାହାନ୍ତି। ଚାରିଆଡ଼ୁ ନିରାଶ ହୋଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି ଦୀନବନ୍ଧୁ। ତେଣୁ ସରକାରୀ ସହାୟତା ପାଇଁ ଗୁହାରି କରୁଛନ୍ତି ଦୀନବନ୍ଧୁ। ଆଉ ଘରଟା ପୁରା ଫାଟିଯାଇଛି ଚାରିଆଡ଼େ, ଆଉ ଘରର ଅବସ୍ଥା ଏତେ ଭଲ ନାହିଁ। ଯଦି ଶୋଇମୁ ରାତି କି ଦିନ ବେଳେ ମାନେ ଛାତ ଯାଙ୍କିଦେବ, ଏଇଭଳିଆ ଅବସ୍ଥା ହେଇଯାଇଛି। ଏ ଛୁଟିଆ ମୁଟିଆ ପୂଜା କରିକି ଚଳୁଛି, ବେଳେବେଳେ ପାଞ୍ଜି ଧରିକି ଭିକ ମାଗିବା ପାଇଁ ବି ଯାଏ। ଅନ୍ୟ ଲୋକକୁ ଧନୀ ଲୋକକୁ ମିଳୁଛି, ଆମକୁ ମିଳୁନାହିଁ। ଆଉ କ'ଣ ପାଇଁ ଧନୀ ଲୋକ ହେଉଛି? ସେମାନେ ଲାଞ୍ଚ ଦେଉଛନ୍, ପଇସା ଯିଏ ଦେଲା ତାର ଘର ହେଲା। ସେମାନଙ୍କର ଏଇଟା ଗୋଟେ ଘର, ଆଉ ଏଇଟା ବି ଭାଙ୍ଗିକି ସବୁ ଗଲାନି। ତାପରେ ବି ବର୍ତ୍ତମାନ ଏଠି ରହିବା ଭଳିଆ ପରିସ୍ଥିତି ନାହିଁ। ସେମାନେ ପଞ୍ଚାୟତରେ ବି ବହୁତ ଆପ୍ଲାଏ କଲେ ଘର ପାଇଁ, କିନ୍ତୁ ସେଠି ବି ସେମାନଙ୍କୁ କିଛି ସହାୟତା ମିଳିଲା ନାହିଁ ପଞ୍ଚାୟତରୁ। ତାପରେ ଏଠି ଆଜ୍ଞା ଗୋଟେ ଆମର ସିଷ୍ଟମ୍ ଚାଲିଛି ପଞ୍ଚାୟତରେ, ଯିଏ ପାଇବା ଯୋଗ୍ୟ ସିଏ ପାଉନି, କିନ୍ତୁ ଯିଏ ନାହିଁ ପାଇବା ଯୋଗ୍ୟ ପଇସା ଦେଇକି ସେମାନେ ଘରଟା ନେଇଯାଉଛନ୍ତି। ଘର ଫାଟି ଆଁ କରିଛି, କେତେବେଳେ ଯିଏ ଭୁଷୁଡ଼ି ପଡ଼ିବ କହି ହେବ ନାହିଁ। ତେଣୁ ଘରଟିଏ ପାଇଁ ନିବେଦନ କରିଛନ୍ତି ଦୀନବନ୍ଧୁ। ଅନ୍ୟପଟେ ସରପଞ୍ଚଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସରପଞ୍ଚଙ୍କୁ ପିସି ନଦେଲେ ଆବାସ ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଘର ଆସିଯିବ ବୋଲିକିରି କହିଲା, ସରବାବୁ ଆଇଲାନି। ଏଗା ଲୋକ ଜାଣି ଜାଣି ଏଠି କେତେଟା ପାଞ୍ଚଟା ନା ଛଅଟା ଘର ଆସିଛି ବାମନ ସାଇଡ଼େ, ଆମର ଆସିନି। ବାର ଥର ପକାଇ ସାରିନୁନି, ପଟା ବି ପକାଇ ଦେଇଛୁ, ସବୁ ଦେଇଛୁ। ବଡ଼ନେଇ ପଞ୍ଚାୟତରେ ଆଜ୍ଞା ଯିଏ ପାଇବା ଲୋକ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ସିଏ ପାଉନାହିଁ। ଗୋଟେ ଗୋଟେ ଫ୍ୟାମିଲିରେ ଆଜ୍ଞା ଚାରି ଜଣ କିରି ପାଉଛୁ। ଏମିତି ସରପଞ୍ଚ ଆଉ ଆମର ପ୍ରଶାସନର ଅବହେଳା ଯୋଗୁଁ ମୁଁ ଯେଉଁ ଲୋକ ଆକ୍ଚୁଆଲି ପାଇବା କଥା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ, ସିଏ ହିଁ ପାଇବା କଥା। କେବଳ ଦୀନବନ୍ଧୁ ନୁହନ୍ତି, ଏଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ। ତେବେ ଯୋଗ୍ୟ ହିତାଧିକାରୀଙ୍କୁ କେବେ ତାଲିକାଭୁକ୍ତ କରାଯାଇ ଆବାସ ଯୋଗାଇ ଦିଆଯିବ ତାହା ଏବେ ବଡ଼ ପ୍ରଶ୍ନ। ସରକାର ଦିଣ୍ଡିମ ପିଟୁଛନ୍ତି, ବନ୍ୟା ବାତ୍ୟାକୁ ନାହିଁ ଡର ଯଦି ମୁଣ୍ଡ ଉପରେ ଅଛି ଛାତ ଘର, କିନ୍ତୁ ବାସ୍ତବରେ ତା ଶୂନ। ଏଇ ଆବାସ ଯୋଜନାର ଘୋଟାଲା ତଳସ୍ତରରୁ ଯାଇ ହାକିମ ପର୍ଯ୍ୟନ୍ତ ପହଞ୍ଚି, ଯାହାର ନିଚ୍ଛକ ପ୍ରତିଛବି ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନେଇ ଗ୍ରାମର ଦୀନବନ୍ଧୁ ପତି। ଘରେ ଖଣ୍ଡିଏ ପାଇଁ ସେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ଶେଷରେ ଯାଇ ପରଘରେ ଏଠୁ 7 କିଲୋମିଟର ଦୂର ସରେଇରେ ପରଘରେ ଯାଇ ରହୁଛନ୍ତି। କିନ୍ତୁ ତାଙ୍କ କଥା ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ଦେଖାଯାଉ, ସମୟ ହିଁ କହିବ କେବେ ପ୍ରଶାସନ ତାଙ୍କ କଥା ଶୁଣୁଛି। କେନ୍ଦୁଝର ଜିଲ୍ଲା ବଡ଼ନେଇ ଗ୍ରାମରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ, ଅର୍ଗସ ନ୍ୟୁଜ୍।